ସମ ଥମି ଯାଏ ରେ ତୁ ଥିଲେ ପାଖେ କିଛି ହବନି ତୋ ବିନା ମୁଁ ମରିଯାଏ ରେ ତୁମର ସାଥିରେ ତୁ ବାଟ ଚାଲୁଥା ସାଥିରେ ତୁମର ସାଥିରେ ତୁ ବାଟ ଚାଲୁଥା ସାଥିରେ ଟିକେ ମୋହି ବାଟ ଗଣା ତଥାପି ଆମେ ରେ ହେଲେ ଜଣାଶୁଣା ଅନେକ ଭିଡ଼ରେ ତୁ ଏକା ମୋ ସାଥୀ ମୋ ମନରେ ଲେଖିଦେବି ଆଜି ତୋ ଠିକଣା ସ୍ୱପ୍ନ ତୋର ଲାଗେ କାହିଁ ମତେ ଜଣାଶୁଣା ହଜିଛି ମୋ ନିଦ ପାହୁନି ରାତି ଧୀମା ଧୀମା ଏଇ ଇଶାରାରେ ଚିହ୍ନା ତୋ ଦୁଇ ଆଖିରେ ଏଇ ବୋଧେ ମତେ ଡାକିନେଲୁ ରେ ଆଜି ଆମ ସହରରେ ମେଳା ପଡ଼ିଛି ତ ଆଜି ଆମେ ମାନେ ଯାଇଥିଲୁ ମେଳା ଦେଖିବାକୁ ତ ସେଇଠୁ କିଛି ସପିଂ କରିଛି ତ ଆପଣମାନଙ୍କୁ ଦେଖୁଛି ଆପଣଙ୍କୁ କେମିତି ଲାଗେ ନିଶ୍ଚିନ୍ତ କହିବେ ଫାର୍ଷ୍ଟ ଆଣିଛି ଥାଳି ଏଇ ଗୋଟେ ଥାଳି ଆଣିଛି ଏଇଟା ସାନିଟେସନ୍ ଆଉ ଗୋଟେ ଆଣିଛି ମୋତେ ତ ଭଲ ଲାଗିଲା ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ ଆଉ ଗୋଟେ ଆଣିଛି ମୁଁ ଏଇଟା ଆଣିଛି ଷ୍ଟାଣ୍ଡ ପାନି ରଖିବା ପାଇଁ ଷ୍ଟାଣ୍ଡ ଆଣିଛି ତା ଡିଜାଇନଟା ଭଲ ହେଇଛି ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ ଆଉ ଆଣିଛି ଏଇଟା ଆଳୁ ପ୍ରେସ୍ କରିବା ପାଇଁ ଆଣିଛି ଏଇଟା ହେଉଛି ଡବା ତ ଜାଣିଥିବେ ଏଇଟା ହେଉଛି ମସଲା ଡବା ମସଲା ଥୋଇବା ପାଇଁ ବିଭିନ୍ନ ପ୍ରକାର ଅଛି ତ ଏଇଟା ଗୋଟେ ଆଉ ଗୋଟେ ଆଣିଛି ଏଇଟା ହେଉଛି ପେନ୍ ଷ୍ଟାଣ୍ଡ ଏଇଟା ଗୋଟେ ଆଣିଛି ଏଇଟା କଲର୍ ମୋତେ ଭଲ ଲାଗିଲା ତ ସେଥିପାଇଁ ମୁଁ ଆଣିଛି ଏଇଟାର ବି ବକ୍ସ ଠିକ୍ ଠାକ୍ ଅଛି ଆଉ ଆଣିଛି ଛୋଟ ଚାବିନିଟେ ନିଶ୍ଚିନ୍ତ ଏଇଟା ବି ମୋତେ ବହୁତ ଭଲ ଲାଗିଲା ତ ଏଇଟା ମୁଁ ଗୋଟେ ଆଣିଛି ଆଉ ଗୋଟେ ଆଣିଛି ଏଇଟା ଗୋଟେ ଆଣିଛି ଆଉ ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ ଆଜି ସପିଂ ବାସ୍ ଏତିକି କରୁଛି ତ ମେଳା ତ ଅଛି ତ ଆଉ କିଛି ଦେଖିବା ଆଗକୁ ତ ଭଲ ଲାଗିଲେ ନିଶ୍ଚିନ୍ତ କହିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ ଆଉ ତାପରେ ଏଇ ମୁଦିଟା କେମିତି ହେଇଛି କହିବେ।